ଚାନ୍ଦବାଲି ବ୍ଲକ ତେନ୍ତୁଳିଆ ପଞ୍ଚାୟତ ଦାସସାହି ପୋଖରୀରେ ବୁଡ଼ି ଶିଶୁପୁତ୍ର ମୃତ। ଚାନ୍ଦବାଲି ବ୍ଲକ ତେନ୍ତୁଳିଆ ପଞ୍ଚାୟତ ଦାସସାହି ଦେଢ଼ ବର୍ଷର ଶିଶୁପୁତ୍ର ପୋଖରୀରେ ବୁଡ଼ିଯାଇ ମୃତ୍ୟୁ ହୋଇଛି। ଶିଶୁଟିର ଗାଁରେ ଖେଳୁଥିବା ସମୟରେ ପୋଖରୀରେ ବୁଡ଼ି ଯାଇଥିଲା। ପରିବାର ଲୋକେ ଖୋଜାଖୋଜି କରିବା ପରେ ପୋଖରୀ ମଧ୍ୟରୁ ଉଦ୍ଧାର କରି ତାକୁ 108 ଗାଡ଼ି ଆଣି ଚାନ୍ଦବାଲି ମେଡ଼ିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଶିଶୁଟିକ ହେଉଛନ୍ତି ଶାନ୍ତନୁ ମଲ୍ଲିକଙ୍କ ପୁଅ ଆୟୁଷ ମଲ୍ଲିକ ବୋଲି ସୂଚନା ମିଳିଛି। ମୁସାହାତ କରିଥିଲେ ଲିପାଲିପି କରୁଛନ୍ତି ସେଇଠୁ ତାର ଖେଳୁଥିଲା କେତେବେଳେ ଚାଲିଯାଇଛି ପଡ଼ିଯାଇକି ଆମେ ଗାଁ ସାରା ଖୋଜିଲା ପରେ ଆଉ ପାଇଲୁନି ଦେଖିବାକୁ ତାର ପୋଖରୀର ହାତକୁ ଟେକିକି